ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ର 40ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଘାଇଲା ବାଘ ଆକ୍ରମଣ କଲା ପରି ଆକ୍ରମଣାତ୍ମକ ବ୍ୟାଟିଂ କରିଛନ୍ତି ରିଷଭ ପନ୍ତ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ର 40ତମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଛି। ଗୁଜରାଟ ଟାଇଟନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଓପେନିଂ କରିଥିଲେ ପୃଥ୍ୱୀ ଶୋ ଏବଂ ଜେକ୍ ଫ୍ରାଜେର ମ୍ୟାକଗର୍କ। ପୃଥ୍ୱୀ ଶୋ ମାତ୍ର 11 ରନ୍ କରି ଆଉଟ୍ ହୋଇଥିବା ବେଳେ ଜେକ୍ 23 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଅକ୍ଷର ପଟେଲ ଏବଂ ସାଇ ହୋପ୍ ବ୍ୟାଟିଂ ପାଇଁ ଆସିଥିଲେ। ସାଇ ହୋପ୍ ମାତ୍ର 5 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ଅଧିନାୟକ ରିଷଭ ପନ୍ତ। ଏହାପରେ ରିଷଭ ପନ୍ତ ଏବଂ ଅକ୍ଷର ପଟେଲଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲ 43 ବଲ୍ ଖେଳି 5 ଚୌକା ଏବଂ 4 ଛକା ସହ 66 ରନ୍ କରିଥିବା ବେଳେ ରିଷଭ ପନ୍ତ 43 ବଲ୍ ଖେଳି 5 ଚୌକା ଏବଂ 8 ଛକା ସହ 88 ରନ୍ କରିଥିଲେ। ଏହାପରେ ଟ୍ରିଷ୍ଟାନ୍ ଷ୍ଟବ୍ସ 7 ବଲ୍ରେ 26 ରନ୍ କରିଥିଲେ। ଗୁଜରାଟ ଟାଇଟନ୍ସ ପକ୍ଷରୁ ସନ୍ଦୀପ ୱାରିୟର 3ଟି ଏବଂ ନୁର ଅହମ୍ମଦ ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭର ଖେଳି 4 ୱିକେଟ୍ ହରାଇ 225 ରନ୍ର ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଓପେନିଂ କରିଥିଲେ ରିଦ୍ମାନ ଶାହା ଏବଂ ଅଧିନାୟକ ଶୁଭମନ ଗିଲ୍। ଶୁଭମନ ଗିଲ୍ ମାତ୍ର 6 ରନ୍ କରି ଆଉଟ୍ ହୋଇଥିବା ବେଳେ ରିଦ୍ମାନ ଶାହା 25 ବଲ୍ରେ 5 ଚୌକା ଏବଂ ଗୋଟିଏ ଛକା ସହ 39 ରନ୍ କରିଥିଲେ। ଏହାପରେ ସାଇ ସୁଦର୍ଶନ ଏବଂ ଡେଭିଡ୍ ମିଲରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସାଇ ସୁଦର୍ଶନ 39 ବଲ୍ରେ 7 ଚୌକା ଏବଂ 2ଟି ଛକା ସହ 65 ରନ୍ କରିଥିବା ବେଳେ ଡେଭିଡ୍ ମିଲର 23 ବଲ୍ରେ 6 ଚୌକା ଏବଂ 3 ଛକା ସହ 55 ରନ୍ କରିଥିଲେ। ଏହାପରେ ଶାହରୁଖ ଖାନ 8, ରାହୁଲ ତେବାତିଆ 4, ରସିଦ ଖାନ 21 ଏବଂ ସାଇ କିଶୋର 13 ରନ୍ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ରସିକ ଦର ସଲମ 3ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 2ଟି, ଅନରିକ ନଟଜେ ଗୋଟିଏ, ମୁକେଶ କୁମାର ଗୋଟିଏ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ଶେଷରେ 225 ରନ୍ର ଲକ୍ଷ୍ୟକୁ ପିଛା କରିଥିବା ଗୁଜରାଟ ଟାଇଟନ୍ସ 20 ଓଭରରେ 8 ୱିକେଟ୍ ହରାଇ 220 ରନ୍ କରିଥିଲେ। ଫଳରେ 4 ରନ୍ ସହ ବିଜୟ ହୋଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଧନ୍ୟବାଦ।